ଆମ ଭିତରେ କେହି କେହି ଭାବନ୍ତି ମୁଁ ଭାରି ଈଶ୍ୱର ବିଶ୍ୱାସୀ, ଆଉ ସେ ଈଶ୍ୱର ବିଶ୍ୱାସୀ ନୁହଁ। ଆଜି ଆପଣମାନଙ୍କୁ ସେଇ କଥା କହିବି, ଗୋଟେ ନାସ୍ତିକ ମଣିଷର କାହାଣୀ କହିବି। କଥାଟା ଏମିତି, ଗୋଟେ ଲୋକ କେବେ ବିଶ୍ୱାସ କରେନି ଈଶ୍ୱରଙ୍କ ଅସ୍ତିତ୍ୱକୁ। ତାକୁ ଯିଏ କହନ୍ତି ଏ ଠାକୁର ମନ୍ଦିର ହେବ, ଦେ ଚାନ୍ଦା ଦେ, ବିରକ୍ତ ହୁଏ ତାଙ୍କ ଉପରେ ଅତିମାତ୍ରାରେ। ଯଦି କେହି କହନ୍ତି ଆମେ ମସଜିଦ ଗଢ଼ୁଛୁ, ଇଟା 500 କିଣିବ, ଦେ ଭାଇ ପଇସା, ତୁ ଏତେ ବଡ଼ ବ୍ୟବସାୟ କରୁଛୁ, ଦେ କିଛି ପଇସା ଦେ, ବିରକ୍ତ ହୁଏ ତାଙ୍କ ଉପରେ। ଏଇ ସେ ଠାକୁର ଫାକୁର କଥା ମୋତେ କିଛି କୁହନା। ଅତିମାତ୍ରାରେ ବିରକ୍ତ ହୁଏ ଲୋକଟା, ଏଇ ନାସ୍ତିକ ମଣିଷଟା। ତା ଘରେ ତା ସ୍ତ୍ରୀ ପିଲା ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ବିକଳ ହୁଅନ୍ତି, ବ୍ୟସ୍ତ ହୁଅନ୍ତି। ସ୍ତ୍ରୀ ଅନୁନୟ ବିନୟ କରେ, ହେଇ ତମେ ସେମିତି ହୁଅ ନା, ତମେ ସେମିତି ହୁଅ ନା, ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି, ଈଶ୍ୱର ବଡ଼ ଲୋକ। ଲୋକଟି ବିରକ୍ତ ହୁଏ, ସ୍ତ୍ରୀ ସହ କଥା ହୁଏ ନାହିଁ, ପୁଅ ସହ କଥା ହୁଏ ନାହିଁ, ଝିଅ ସହ କଥା ହୁଏ ନାହିଁ। ଦିନେ ଗୋଟେ ଘଟଣା ଘଟିଲା। ନିଜ ଗାଡ଼ି ନେଇକରି ଯାଉଥିଲା ବେଳେ ରାସ୍ତାରେ ହଠାତ୍ ବର୍ଷା ହେଇଥାଏ, ତା ଗାଡ଼ି ଖସିଗଲା। ଜୋର ଆଘାତ ଲାଗିଲା ଲୋକଟାର ମୁଣ୍ଡରେ। ସେ ରାସ୍ତାରେ ପଡ଼ି ଛଟପଟ ହେଉଥାଏ, ଚିତ୍କାର କରୁଥାଏ। ସେଇ ବାଟେ ଯାଉଥିବା ଲୋକମାନେ ତାକୁ ଦେଖୁଥାନ୍ତି, କେହି ତା ପାଖକୁ ଆସିଲେ ନାହିଁ, ତା କଥା କେହି ଶୁଣିଲେ ନାହିଁ। ଲୋକଟିର ମନେ ପଡ଼ିଲା ତା ସ୍ତ୍ରୀ କଥା। ତା ସ୍ତ୍ରୀ ନିତି କହନ୍ତି, ତମେ ଠାକୁରଙ୍କ ଉପରେ ଭରସା ରଖ, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଠାକୁର ସବୁ ସମ୍ଭାଳିବେ, ତୁମର କିଛି ଅସୁବିଧା ହେବ ନାହିଁ। ଲୋକଟି ମନକୁ କ'ଣ ଆସିଲା କେଜାଣି, ଭାବିଲା ଆଜି ମୋର ପ୍ରାଣ ଏଇଠି ଚାଲିଯିବ। ବିକଳ ହେଇ ଡାକିଲା, ହେ ଈଶ୍ୱର, ତମେ ଯଦି ସତରେ ଅଛ ମୋତେ ଘୋର ବିପଦରୁ ରକ୍ଷା କର। ଲୋକଟି ଅତି ନମ୍ରତାର ସହ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା। ସେଇଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାଏ। ସେ ଦେଖିଲା ଗୋଟେ ସବ୍ଜିବାଲା ସେଇ ବାଟ ଦେଇ ଆସୁଛି। ସେ ନିଜ ଗାଡ଼ିକି ଅଟକେଇଲା, ଲୋକଟିର ପାଖକୁ ଆସିଲା, ତାକୁ ଗାଡ଼ିରେ ନେଇକିରି ଗଲା। ୟା ଭିତରେ ନାସ୍ତିକ ଲୋକଟିର ଚେତା ବୁଡ଼ି ଯାଇଛି। ସେ ନିଜକୁ ଆବିଷ୍କାର କଲା ଡାକ୍ତରଖାନାର ବେଡ଼୍ ଉପରେ। ଏତେବେଳକୁ ଲୋକଟି ପାଖରୁ ତାର ଆଡ୍ରେସ୍ ନେଇ ଏ ସବ୍ଜିବାଲା ତା ଘରକୁ ଫୋନ୍ କରିଛି। ତା ଘରୁ ତା ସ୍ତ୍ରୀ ଆସିଛନ୍ତି, ତା ପିଲାମାନେ ଆସିଛନ୍ତି। ରୋଗ ସେଜରେ ସେଇଠି ବେଡ଼୍ ଉପରେ ଥାଇ ଇଏ ନାସ୍ତିକ ଲୋକଟି ତା ସ୍ତ୍ରୀକି ଚିହ୍ନେଇଛି, ଏଇ ସବ୍ଜିବାଲା ନଥିଲେ ଆଜି ମୋର ପ୍ରାଣ ଚାଲିଯାଇଥାନ୍ତା। ତମେ ଟିକେ ମନେ ରଖ, ଏଇ ଲୋକ ଆମର ଯେଉଁ ଉପକାର କରିଛନ୍ତି ନା, ତାଙ୍କ ଉପକାର ଆମକୁ ଶୁଝିବାକୁ ପଡ଼ିବ। ୟା ଭିତରେ କିଛି ଦିନ ବିତି ଯାଇଛି, ଲୋକଟି ସୁସ୍ଥ ହେଇଛନ୍ତି। ନାସ୍ତିକ ଲୋକ ଜଣକ ପୁଣି ନୀତିଦିନିଆ ଜୀବନଚର୍ଯ୍ୟା ଭିତରେ ସେ ବୁଡ଼ି ଯାଇଛନ୍ତି। ୟା ଭିତରେ ଭୁଲି ଯାଇଛନ୍ତି ଏ ଘଟଣାକୁ ସବୁ। ହଠାତ୍ ଦିନେ ତାଙ୍କର ମନେ ପଡ଼ିଲା, ନା ସେ ସବ୍ଜିବାଲା ମୋର ଏତେ ଉପକାର କରିଥିଲେ, ଆଜି ମୋତେ ଯିବାକୁ ପଡ଼ିବ। ସେ ଯେଉଁ ଠିକଣା ଦେଇଥିଲେ ସେଇ ଠିକଣାରେ ଖୋଜି ଖୋଜି ସେ ଲୋକ ଘରକୁ ମୋତେ ଯିବାକୁ ପଡ଼ିବ ଏବଂ ସେ ତାଙ୍କ ପାଖରେ ଆମେ କୃତଜ୍ଞ, ଏହି କଥା ମୋତେ ଆଜି ତାଙ୍କୁ ଜଣାଇବାକୁ ପଡ଼ିବ। ଲୋକଟି ଖୋଜି ଚାଲିଲା, ଯେଉଁ ଠିକଣାଟି ଥିଲା ନା, ସେଇ ଠିକଣା ଖୋଜି ଖୋଜି ଯାଇ ପହଞ୍ଚିଲା ସେଇ ଜାଗାରେ। କେବଳ ତା ଦେହରେ ଲେଖା ଥିଲା ତାଙ୍କ ନାଁ କ'ଣ ଥିଲା, ନାଁ ଥିଲା ବାଙ୍କେ ବିହାରୀ। ବାଙ୍କ ବିହାରୀଙ୍କ ଖୋଜି ଖୋଜି ଲୋକଟି ତା ପରିବାର ସହ ଏଠି ବୁଲୁଛି, ସେଠି ବୁଲୁଛି। ଶେଷକୁ ଯାଇ ଯେଉଁ ଠିକଣା ପାଇଥିଲା ସେଇ ଠିକଣାରେ ଯାଇ ପହଞ୍ଚିଲା ବେଳକୁ ଆଗରେ ଦେଖିଲା ବେଳକୁ ଗୋଟେ ବିରାଟ ବଡ଼ ମନ୍ଦିର। ସେଇ ମନ୍ଦିର ପାଖରେ ଯାହାକୁ ପଚାରିଲା ସେ କହିଲେ, ଏଇ ଗାଁରେ ବାଙ୍କ ବିହାରୀ ବୋଲି କେହି ନାହାନ୍ତି। ଆପଣ ଜାଣିଛନ୍ତି ନା, ଏହି ମନ୍ଦିରରେ ଯେଉଁ ଠାକୁର, ସେଇ ଠାକୁରଙ୍କ ନାଁ ହେଉଛି ବାଙ୍କେ ବିହାରୀ। ଲୋକଟିର ଆଖିରୁ ତା ଅଜାଣତରେ ଦୁଇ ବୁନ୍ଦା ଲୁହ ଜକେଇ ଆସିଲା। ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ପ୍ରେମମୟ ଭଗବାନ ମୋ ପାଖରେ ଅଛନ୍ତି, ମୋ ଈଶ୍ୱର ମୋ ପାଖରେ ଅଛନ୍ତି, ବାଙ୍କେ ବିହାରୀ ମୋ ପାଖରେ ଅଛନ୍ତି। ମୁଁ ମୋ ବାଙ୍କେ ବିହାରୀକୁ ଚିହ୍ନି ପାରିଲି ନାହିଁ। ପ୍ରଭୁ ସବ୍ଜିବାଲା ହେଇ ମୋ ପାଖରେ ଯାଇ ପହଞ୍ଚିଥିଲେ, ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଲେ, ନୂଆ ଜୀବନ ଦେଇଥିବା ମୋ ପ୍ରଭୁକୁ ମୁଁ ଚିହ୍ନି ପାରିଲି ନାହିଁ, ମୁଁ ପାପୀ। ସତରେ ଈଶ୍ୱର ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ଆମେ ଯଦି ଆମ ମନ ଭିତରେ ଏଇ ଚିନ୍ତାଧାରା ନ ନେଲେ ନା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ବାରମ୍ବାର। ସେଇ ବାଙ୍କେ ବିହାରୀଙ୍କର ଶରଣାପନ୍ନ ହୁଅନ୍ତୁ। ସେ ସୃଷ୍ଟିକର୍ତ୍ତା, ସେ ପରମ ପ୍ରେମମୟ ଭଗବାନ, ସେ ଆଲ୍ଲା, ସେ ଯୀଶୁ, ସେ ବାଇଗୁରୁ, ଆମକୁ ଏ ପୃଥିବୀକି ଛାଡ଼ିଛନ୍ତି, ଏ ପୃଥିବୀରେ ଆମକୁ କ'ଣ ନ ଦେଇଛନ୍ତି ସିଏ, ଆମେ କୃତଜ୍ଞ ରହିବା ତାଙ୍କ ପାଖରେ। ଇଏ ଯାହା ସବୁ ଦେଖୁଛନ୍ତି ତାଙ୍କରି ପ୍ରସାଦ, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଅଛି, ତାଙ୍କରି ଉଦ୍ଦେଶ୍ୟରେ ବିନମ୍ର ପ୍ରଣତି ଜ୍ଞାପନ କରିବାର ଅଛି ଏବଂ କହିବାର ଅଛି thank you, thank you ଭଗବାନ। ତେବେ ଯାଇ ଆମେ ଗଢ଼ିବା ନୂଆ ଦୁନିଆ।